ସବୁ ଯାଇ ଏବେ ଅଯୋଧ୍ୟା ମନ୍ଦିର କିଛି ହେଇନି ଉଦ୍ଘାଟନ କରିଦେଲେ ଡୋ ନରେନ୍ଦ୍ର ମୋଦି ୟୁପିରେ ତାଙ୍କର ପଳେଇଲା ସେ ଯାଦବ 37 କଂଗ୍ରେସ 7 ଖତମ ତେଣୁ ମାଡ଼ଟା ପକେଇଲେ ଏଇଠି ଆସି ମୋ ପୁଅ ସାନ ପୁଅ ଠିଆ ହେଇଛି ଚାରିଥର ପ୍ରାଇମ୍ ମିନିଷ୍ଟର ଭୁବନେଶ୍ୱର ସବୁ ମନ୍ତ୍ରୀ ତୁମେ ସାମ୍ବାଦିକମାନେ ଆଣିଛ ଫଟୋ ଏମିତି କ'ଣ ହୁଏ ପୃଥିବୀରେ କେଉଁଠି ଗୋଟାଏ ସଂସଦ ଏରିଆରେ ଚାରିଥର ପ୍ରାଇମ୍ ମିନିଷ୍ଟର ଆସିବା ଇତିହାସରୁ ଶୁଣିଛ ଆ ସିଏ କ'ଣ ନମ୍ବର ୱାନ୍ କରିବେ ନବୀନ ପଟ୍ଟନାୟକ କରିପାରିଲାନି ବିଜୁ ପଟ୍ଟନାୟକ ମହତାବ କରିପାରିଲେନି ଇଏ କ'ଣ କରିବେ ରାଜ୍ୟ ବିକାଶ ହେଉଛି ହବ ତାକୁ କେହି ରୋକିପାରିବେନି ଆଉ ଯେତେ ବିକାଶ କାମ କରିବ ଯେଉଁ ଦଳ ମୁଁ ମୋ ଜୀବନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ କାମ ହୁଏ ନବୀନ ବାବୁ କରୁଥିଲେ ମହତାବ କରୁଥିଲେ ବିଜୁ ପଟ୍ଟନାୟକ କରୁଥିଲେ ନନ୍ଦିନୀ ଦେବୀ କରୁଥିଲେ ଜାନେ ପଟ୍ଟନାୟକ କରୁଥିଲେ ନବୀନ ପଟ୍ଟନାୟକ ବି କଲେ ଆଉ ଯିଏ ହେବେ ବି କରିବେ କାରଣ ଆମ ଲୋକଙ୍କ କାମ ଦେବୁ ଆମ ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବେଗୁନିଆ ବଡ଼ଗଡ଼ ନହେଲେ ଏତେ ଭୋଟ ପାଇଥାନ୍ତି 483,000 ଏତେ ମାଡ଼ ଏତେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏତେ ନୋଟ ଆଉ 10-12 ହେଇଥାନ୍ତେ ମନ୍ମଥ ଜିତିଥାନ୍ତେ।